राज्य में बेकाबू कोरोना गत 24 घंटा रे 1784 नुआ कोरोना पॉजिटिव चिन्हट होछंती। क्वारंटाइन रे 1035 जन आक्रांत चिन्हट होइतिबा बेले स्थानीय संक्रमण 749 रहिछे। सेहिपरि नुआपड़ा रे सर्वाधिक 303 कोरोना आक्रांत चिन्हट होछंती। परि सुंदरगढ़ रु 241 एवं संबलपुर 114 कोरोना आक्रांत चिन्हट होछंती। ए आक्रांत को मिसाई राज्य रे कोरोना आक्रांतक संख्या 353086 रे पहुंचिछे। सेहिपरि राज्य में 10503 एक्टिव केस रही सूचना रही। तेज संपर्कित अधिक सूचना पे आम सहित भुवनेश्वर फोन लाइन जोड़ना प्रतिनिधि दिव्यज्योति महांति। दिव्य बढ़ुची ग्राफ बढ़ुची भय आज देखा 24 घंटा भितर 1784 नुआ कोरोना पॉजिटिव चिन्हट होते। निश्चित भाव में आज जो स्थिति रही विशेषकर स्थिति सूचाई दूसरी आगे स्थिति बहुत भयंकर हे कारण ଏଇ 12 ଦିନ ଭିତରେ 1784 ଆସି ସଂଖ୍ୟା ପହଞ୍ଚିଲାଣି। 12 ଦିନ ତଳେ ଆପଣ ଦେଖିବେ 100 ଭିତରେ ସଂଖ୍ୟା ସୀମିତ ଥିଲା, ବର୍ତ୍ତମାନ ଏଇ ସଂଖ୍ୟା ଆସି 1784 ପହଞ୍ଚିଲାଣି। ଅର୍ଥାତ 12 ଦିନ ଭିତରେ 1500 ପାଖାପାଖି କେସ୍ ବଢିଗଲାଣି। ତ ଏଭଳି ସ୍ଥିତିରେ ଆଗାମୀ 15 ଦିନ କଣ ହେବ ତାକୁ ନେଇ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢିଛି, ଯେଉଁଥିପାଇଁ ସରକାର ବର୍ତ୍ତମାନ ଯେଉଁ ସବୁ କୋଭିଡ ହସ୍ପିଟାଲ ବନ୍ଦ ହୋଇଥିଲା ତାକୁ ଖୋଲିବା ପାଇଁ କହିଛନ୍ତି ଏବଂ ସେଠି ବେଡ୍ ସଂଖ୍ୟା ଆହୁରି ବଢାଇବା ପାଇଁ କହିଛନ୍ତି। କାରଣ ଯେଉଁ ସ୍ଥିତି ଆକଳନ କରାଯାଉଛି ଏ ସ୍ଥିତି ଆଗରୁ ମଧ୍ୟ ଆମେ କେବେ ଦେଖିନେ। ପୂର୍ବ ଯୋଉ ଭାଇରସ ଆସିଲା ପୂର୍ବ ଯୋଉ କୋରୋନା ସମୟରେ ଆମର ଯେଉଁ ସ୍ଥିତି ଥିଲା ତାଠୁ 2-3 ଗୁଣ ଆକାରରେ ସ୍ଥିତି ଖରାପ ହେବ ବୋଲି ଆକଳନ କରାଯାଉଛି। ଆଜି ଦେଖିବେ ଆପଣ 9 ଜିଲ୍ଲାରେ 50 ଉପରେ ରହିଛି ସଂକ୍ରମିତ ସଂଖ୍ୟା। ସେଭଳି ଦେଖିବେ ଯଦି ସ୍ଥିତିକୁ ଯେ ଗୋଟିଏ ପଟେ ଆମେ କୋରୋନା ପାଇଁ ଲଢେଇ କରୁଛେ, ଅନ୍ୟପଟେ ଏ ଯୋଉ ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର 2 ଦିନ ହେବ 2-2 ଜଣ ଲେଖା ମୃତ୍ୟୁବରଣ କରୁଛନ୍ତି। ତ କେଉଁ ନା କେଉଁଠି ମୃତ୍ୟୁ ସଂଖ୍ୟା ବି ରାଜ୍ୟରେ ବଢିବାରେ ଲାଗିଛି। ଆଜିର 2 ମୃତ୍ୟୁ ଯୋଉ ହୋଇଛି ଭଦ୍ରକ ଏବଂ ବଲାଙ୍ଗୀରର ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି, ତାକୁ ମିଶାଇ 1930 ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ସେଭଳି ଆକ୍ଟିଭ କେସ୍ ଯଦି ଦେଖିବେ ରାଜ୍ୟର ଆକ୍ଟିଭ କେସ୍ ଆଜି 10000 ଛୁଇଁଛି। ରାଜ୍ୟର ଯେଉଁ 1782 ଆକ୍ଟିଭ କେସ୍ ମିଶିଲା ଆଧାରରେ ତ ଆକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10503 ରହିଛି ଆକ୍ଟିଭ କେସ୍। ସେଭଳି ଅନ୍ୟପଟେ ଆପଣ ଦେଖିବେ ଆଜି ନୂଆପଡ଼ା ଜିଲ୍ଲା ଗୋଟେ ନୂଆ ଚିନ୍ତା ବଢା ହେଇଛି। ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ 300 ପାର କରିଛି କୋରୋନା ସଂକ୍ରମିତ ସଂଖ୍ୟା। ଯେତେବେଳେ ଆମେ ଛତିଶଗଡ଼ ସୀମା ଦିବ୍ୟ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଠିକ ସେହିପରି ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ପଡୁଛି। ଏଭଳି ସ୍ଥିତିରେ କଣ କରିବା ଆବଶ୍ୟକ ହୋଇ ପଡୁଛି ନା କେଉଁ ଜିନିଷକୁ କଣ କଲେ ଯେଉଁଭଳି ନା ଲକଡାଉନ ସଟଡାଉନ ହେଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ପ୍ରତ୍ୟେକ ଦିନ ଏତେ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କଣ କରିବା ଆବଶ୍ୟକ ହୋଇ ପଡୁଛି? ଦେଖନ୍ତୁ ବିସ୍ମିତ, ଯେଉଁଦିନ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଉଥିଲେ ସେଦିନ ସେ ଗୋଟେ ପ୍ରକାର ଚେତାବନୀ ଦେଇଥିଲେ ଯେ ଯଦି ଲୋକମାନେ କୋରୋନାର ଗାଇଡଲାଇନ୍ କୁ ଅନୁପାଳନ ନ କରିବେ ନାହିଁ ଏବଂ ମାସ୍କ ସଠିକ୍ ଢଙ୍ଗରେ ପିନ୍ଧିବେ ନାହିଁ, ଘରୁ ବାହାରିଲା ବେଳେ ଯଦି ମାସ୍କ ପିନ୍ଧୁନାହାନ୍ତି ତାହେଲେ ଆମେ ବାଧ୍ୟ ହେବୁ ଲକଡାଉନ୍ କରିବା ପାଇଁ, ସେଇ ଯୋଉ ଚେତାବନୀ ଥିଲା ଏଇ ସଂଖ୍ୟା ବଢିବାର ଗୋଟିଏ ଲକ୍ଷଣ ଆପଣ ଦେଖିପାରୁଥିବେ। ସରକାର ଚିନ୍ତା କରୁଛନ୍ତି ହୁଏତ ଲକଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ କରିବା ପାଇଁ, ଯାହା ସରକାରୀ ସୂତ୍ରରୁ ସୂଚନା ମିଳୁଛି। ଯେହେତୁ ଲୋକମାନେ ଅଧିକ ଅମାନିଆ ହେଉଛନ୍ତି, ଆପଣ ଦେଖିବେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିଜ୍ଞାପନ ମଧ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ନିଜେ ଗତକାଲି ତାଙ୍କର ସମସ୍ତ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମାସ୍କ ପିନ୍ଧିବା ଫଟୋ ପକାଇଥିଲେ ଏବଂ ସେ ଲେଖିଥିଲେ ଯେ ମୁଁ ମାସ୍କ ପିନ୍ଧୁଛି, ଆପଣମାନେ ମାସ୍କ ପିନ୍ଧୁଛନ୍ତି। ତ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଭଳି ବାର୍ତ୍ତା ଦେଉଛନ୍ତି ତାକୁ ଲୋକମାନେ ମାନୁନାହାନ୍ତି, ସେତେବେଳେ ସରକାର କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେବେ। ଆଗାମୀ ଦିନରେ ଆମେ ଲକଡାଉନ କିମ୍ବା ନାଇଟ୍ କର୍ଫ୍ୟୁର ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛେ, ଏକଥାକୁ ଏଡାଇ ଦିଆ ନଯାଇ ପାରେ କାରଣ ସରକାରୀ ପ୍ରସ୍ତୁତି ହିଁ ସେୟା କହୁଛି। ଯେଉଁଭଳି ଭାବରେ ଲୋକମାନେ ଅମାନିଆ ହେଉଛନ୍ତି, ଆପଣ ଦେଖିବେ ବିଗତ 6-7 ଦିନ ଭିତରେ ପାଖାପାଖି 10 କୋଟି ଟଙ୍କା ଆଦାୟ ହୋଇସାରିଲାଣି ଜରିମାନା ବାବଦକୁ। ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, କରୋନା ଗାଇଡଲାଇନ୍ ଅନୁପାଳନ କରୁନାହାନ୍ତି, ସେସବୁ ଦିଗରେ ଏତେ ଟଙ୍କା ଜୋରିମାନା ଆକାରରେ ଆଦାୟ ହୋଇସାରିଲାଣି। ତ ସରକାରଙ୍କର ବର୍ତ୍ତମାନ ଶେଷ ନିଷ୍ପତ୍ତି ଶେଷ ପଦକ୍ଷେପ ରହିବ ଯେ ଆଇଦର ଲକଡାଉନ କରିବେ ନହେଲେ ନାଇଟ୍ କର୍ଫ୍ୟୁ କରିବେ, ଲୋକମାନଙ୍କୁ କିଭଳି ଘରେ ବାନ୍ଧି ରଖାଯାଇପାରିବ ଏବଂ ଅଧିକରୁ ଅଧିକ ସେମାନଙ୍କୁ କଠୋରରୁ କଠୋର ହେବେ ସରକାର। ତ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର କର୍ତ୍ତବ୍ୟ ରହୁଛି ଲୋକମାନେ ଟିକେ ଏହାକୁ ଅଧିକ ଗୁରୁତ୍ୱ ସହକାରେ ନେବାର ଆବଶ୍ୟକ ରହିଛି। ପୂର୍ବ ଭଳି ଲୋକମାନେ ଟିକେ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି କାରଣ ଲୋକମାନେ ଟିକେ କୋହଳ ହେଇଯାଇଛନ୍ତି, ଅମାନିଆ ହେଉଛନ୍ତି ଅଧିକ। ପୂର୍ବ ଅପେକ୍ଷା ଏ ଭାଇରସ ଅଧିକ ସଂକ୍ରମଣ ହେଉଛି ବୋଲି ଲୋକମାନେ ଏକଥା ବୁଝିବାକୁ ନାରାଜ ଅଛନ୍ତି। ଲୋକମାନେ ଗୋଟିଏ କଥା ଭାବି ନେଇଛନ୍ତି ଯେ
যেহেতু এথর ডেথ রেট টিকে কম রয়েছে সে কিছু হবনি আমার কিন্তু যা আকলন করা হচ্ছে মে মাস পরে ডেথ রেট বড়ব যা বিষয় মানে আকলন করছেন এবং আপনার দেখবে লগাতার ভাবে দুই দিন হব দুই দুই জন লেখা করোনা আক্রান্ত আমার রাজ্যের মধ্যে মৃত্যু কলে তো কেউ না কেউটি মৃত্যু সংখ্যা মধ্যে বড়ুচি আকি লোক মানে টোটাল হালকা ভাবে নেবার নেউচন্তি তা আগামী দিনে বড় ভয়ঙ্কর পরিস্থিতি সৃষ্টি করিব নিহতের দিব্য সেই গোটিয়ে কথা মধ্যে কুয়া যাচ্ছে কি সামান্য কোহল কেউটা কেউটি ভারি পড়ব কি কাহিঁকি না বারম্বার সমস্ত সতর্ক রাখা কুয়া যাচ্ছে তাপরে বি যে অমান্য মানে রয়েছেন কেউটা কেউটি লকডাউন সটডাউন সম্মুখীন হয়ে পারে তাকে নিয়ে মধ্যে চিন্তা বড়ুচি বহুত ধন্যবাদ দিব্য আপনার সমস্ত সূচনা পাই।